ନବରଙ୍ଗପୁରରେ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। ବିପଦସଂକୁଳ ଅବସ୍ଥାରେ ସ୍କୁଲ ଛାତ, ବନ୍ୟା ଆଶ୍ରୟସ୍ଥଳୀରେ ଚାଲିଛି ସ୍କୁଲ। ନବରଙ୍ଗପୁର ସହରରୁ ପ୍ରାୟ 20 କିଲୋମିଟର ଦୂରରେ ରହିଛି ମୁଖିଆ ଗାଁ। ଗାଁରେ ଥିବା ଏକମାତ୍ର ସ୍କୁଲର ଅବସ୍ଥା ଏମିତି, ଛାତ ଫାଟି ଆଁ, କେତେବେଳେ ଯେ ଗଳି ପଡ଼ିବ କହିବା ମୁସ୍କିଲ। 1995 ମସିହାରୁ ଚାଲୁଥିବା ବିଦ୍ୟାଳୟର ଦୁଇଟି ଯାକ ଶ୍ରେଣୀଗୃହ ଭାଙ୍ଗିରୁଜି ଜରାଜୀର୍ଣ୍ଣ ଅବସ୍ଥାରେ। ପାଖରେ ଥିବା ବନ୍ୟା ଆଶ୍ରୟସ୍ଥଳୀରେ ଛାତ୍ରଛାତ୍ରୀଙ୍କୁ ପଢ଼ାଯାଉଛି। ବିଦ୍ୟାଳୟ ପରିସରରେ ପୂର୍ବରୁ ଥିବା ଦୁଇଟି କୋଠରୀ ଭାଙ୍ଗିରୁଜି ଗଲାଣି। କେଉଁ କୋଠରୀର ଆଜବେଷ୍ଟସ୍ ନାହିଁ ତ କେଉଁ କୋଠରୀର କାନ୍ଥ ଭୁଶୁଡ଼ି ଗଲାଣି। ବିଦ୍ୟୁତ୍ ସଂଯୋଗ ନଥିବାରୁ ବିଜ୍ଞାନ ପ୍ରାକ୍ଟିକାଲ ହୋଇପାରୁନାହିଁ। ହଷ୍ଟେଲ ସୁବିଧା ନଥିବାରୁ ପିଲାମାନେ ଘରୁ ଯିବା ଆସିବା କରି ପାଠ ପଢ଼ୁଛନ୍ତି। ଯେହେତୁ ବିପଦସଂକୁଳ ଅବସ୍ଥାରେ ସ୍କୁଲ ଅଛି, ସେଥିପାଇଁ ଗାଁବାଲା ଏବଂ କମିଟି ତଥା ଶିକ୍ଷକମାନେ ନିଷ୍ପତ୍ତି ନେଇ ସ୍କୁଲରେ ଆମେ ସ୍ଥାନାନ୍ତରିତ କରିଛୁ। ଆମର ବନ୍ୟା ଆଶ୍ରୟସ୍ଥଳୀ ଅଛି, ସେଇଠି ପିଲାମାନେ ଯଦି ପଢ଼ିବେ ତାହେଲେ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେ। ଆମେ ଦାବି କରୁଛୁ ସ୍କୁଲ ଗୃହ ଆଉ ଦୁଇଟି ଯଦି ହେଲେ ପିଲାମାନେ ଉପକୃତ ହୋଇଥାନ୍ତେ। ଏ ଆଖପାଖ 3 ପଞ୍ଚାୟତର ପିଲା ଏଠି ଡିପେଣ୍ଡ କରନ୍ତି, 300-400 ପିଲା ଏଠି ପାଠ ପଢ଼ୁଛନ୍ତି, ଆଉ ଆମର ଶ୍ରେଣୀଗୃହ ନାହିଁ ବୋଲି ଏଠି ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ପଡ଼ୁଛୁ। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଖୁବ୍ ଶୀଘ୍ର ପ୍ରଶାସନ ସହ ଆଲୋଚନା କରି ସେଠାରେ 2 ଶ୍ରେଣୀଗୃହ ନିର୍ମାଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯେହେତୁ ପିଲାମାନଙ୍କର ଏବେ ଲକଡାଉନ ପାଇଁ 2 ହେଲା ସ୍କୁଲ ପ୍ରାୟ ବନ୍ଦ ଥିଲା, ତେଣୁ ବର୍ତ୍ତମାନ ପିଲାମାନେ ଆସିବାର ଯେଉଁ ସୁଯୋଗ ସୃଷ୍ଟି ହେଇଛି ସେ ସମୟରେ ଆମକୁ 2 କ୍ଲାସରୁମ୍ କରିବା ପାଇଁ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ତାକୁ ଆଗାମୀ ଦିନରେ ଖୁବ୍ ଶୀଘ୍ର ପ୍ରଶାସନ ସଙ୍ଗେ ଆଲୋଚନା କରି ସେଠାରେ 2 ରୁମ୍ ନିର୍ମାଣ କରିବା ପାଇଁ ବ୍ୟବସ୍ଥା କରିବୁ, ଯଦ୍ୱାରା କି ପିଲାମାନେ ଭଲରେ ପାଠ ପଢ଼ିପାରିବେ। ସରକାର ସ୍ମାର୍ଟ ସ୍କୁଲ କଥା କହୁଥିବା ବେଳେ ଉପାନ୍ତ ଅଞ୍ଚଳରେ ଶିକ୍ଷାଦାନର ଅବସ୍ଥା ଏମିତି। ସରକାର ଡିଜିଟାଲ କଥା କହୁଥିବା ବେଳେ ସ୍କୁଲରେ ପାଣି ପଡ଼ୁଛି। ପ୍ରଶ୍ନ ଉଠୁଛି, ସ୍ମାର୍ଟ ନହେଲେ ବି ଭଙ୍ଗା ସ୍କୁଲ ଗୃହର ମରାମତି ଆବଶ୍ୟକତା ନୁହେଁ କି? ଅଘଟଣକୁ ଅପେକ୍ଷା କରିଛି କି ପ୍ରଶାସନ? ନବରଙ୍ଗପୁରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।